ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଏକ ସୁନ୍ଦର ଲଭ୍ କାହାଣୀଟିଏ। ବୁଧ ପତ୍ନୀଙ୍କ ପ୍ରତି ଭଲ ପାଇବା। ଥରେ ସକାଳୁ ଡାକ୍ତରଖାନାରେ ଜଣେ ବୟସ୍କ ଭଦ୍ରବ୍ୟକ୍ତି ଆସିଥିଲେ। ସେ ତାଙ୍କ ଆଙ୍ଗୁଠିରୁ ଟାଙ୍ଗି ବାହାର କରିବାକୁ ଆସିଥିଲେ। ତାଙ୍କୁ ଦେଖିବା ପାଇଁ ଜଣେ ନର୍ସ ଆସିଥିଲେ। ନର୍ସ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକ ଯାଞ୍ଚ କରିଥିଲେ ଏବଂ ଡାକ୍ତର ଦେଖିବାକୁ 1 ଘଣ୍ଟାରୁ ଅଧିକ ସମୟ ଲାଗିବ ବୋଲି ତାଙ୍କ ଅପେକ୍ଷା କରିବାକୁ କହିଥିଲେ। ସେ ବୃଦ୍ଧ ନର୍ସ ଚିକିତ୍ସା କରିବା ବେଳେ ସେ ତରବରିଆ ଥିବା ଦେଖିବାକୁ ପାଇଥିଲେ। ତେଣୁ ନର୍ସ ତାଙ୍କୁ ଅପେକ୍ଷା କରିବାକୁ କହିଲେ, କିନ୍ତୁ ବୃଦ୍ଧ ଜଣକ ତାଙ୍କୁ ଶୀଘ୍ର ଯିବାକୁ କହିଲେ। ସମ୍ଭବ ଏହି ନର୍ସକୁ ଦେଖି ଭାବିଲେ ଯେ ସେ ତାଙ୍କ କ୍ଷତର ମୂଲ୍ୟାଙ୍କନ କରିବା ଏବଂ ଯଦି ସମ୍ଭବ ତାଙ୍କୁ ଅପେକ୍ଷା କରିବା ପରିବର୍ତ୍ତେ ଏହାର ଯତ୍ନ ନେବେ। ନର୍ସ ପରୀକ୍ଷା କରିବା ପରେ କ୍ଷତ ଭଲ ହୋଇଯାଇଥିବା ଜଣାପଡ଼ିଥିଲା। ତେଣୁ ନର୍ସ ଜିନିଷପତ୍ର ଆଣିବାକୁ ଯାଇ ବୃଦ୍ଧଙ୍କ ପାଖକୁ ଫେରିଆସି ତାଙ୍କ କ୍ଷତ ଦୂର କରିବା ଆରମ୍ଭ କଲେ। ସେମାନେ କଥାବାର୍ତ୍ତା ଆରମ୍ଭ କରିବା ପରେ ନର୍ସ ତାଙ୍କୁ ପଚାରିଲେ, ଆପଣଙ୍କ ପାଖରେ କିଛି ଅଛି କି? ତୁମେ ତରବରିଆ ଲାଗୁଥିବାରୁ ଡାକ୍ତରଙ୍କ ନିଯୁକ୍ତି। ବୃଦ୍ଧ କହିଲେ, ନା, ନର୍ସିଂହୋମକୁ ଖାଇବାକୁ ଯିବାକୁ ପଡ଼ିବ। ମୋ ପତ୍ନୀଙ୍କ ସହ ଜଳଖିଆ। ଏହାପରେ ନର୍ସ ତାଙ୍କ ପତ୍ନୀଙ୍କ ବିଷୟରେ ପଚାରିବାରୁ ଜାଣିବାକୁ ପାଇଲେ ଯେ ସେ କିଛି ଦିନ ହେବ ନର୍ସିଂହୋମରେ ରହୁଥିଲେ ଏବଂ ଆଲସମ ରୋଗରେ ପୀଡ଼ିତ ଥିଲେ ରୋଗୀ। ନର୍ସ ପୋଷାକ ପିନ୍ଧି ସାରିବା ପରେ ସେ କହିଲେ, ଯଦି ତୁମେ ଚିନ୍ତା କର ତେବେ ସେ ଚିନ୍ତା କରିବା କି ସେଠିକି ଟିକିଏ ବିଳମ୍ବରେ ପହଞ୍ଚ। ବୃଦ୍ଧ ଜଣକ ଉତ୍ତର ଦେଲେ, ନା, ସେ ଆଉ ମନେ ପକାଉ ନାହାନ୍ତି ମୁଁ କିଏ ଏବଂ ଗତ 5 ବର୍ଷ ମଧ୍ୟରେ ତାଙ୍କୁ ଚିହ୍ନି ପାରି ନଥିଲି। ନର୍ସ ଆଶ୍ଚର୍ଯ୍ୟ ହୋଇ କହିଲେ, ସେ ତୁମକୁ ଏପର୍ଯ୍ୟନ୍ତ ଚିହ୍ନି ପାରୁନାହାନ୍ତି? ଆପଣ ପ୍ରତିଦିନ ସକାଳେ ତାଙ୍କ ସହ ଜଳଖିଆ ଖାଇବାକୁ ଯାଆନ୍ତି କାହିଁକି? ବୃଦ୍ଧ ହସି ଉତ୍ତର ଦେଲେ, ସେ ମୋତେ ଜାଣନ୍ତି ନାହିଁ, କିନ୍ତୁ ଏବେ ବି ଜାଣନ୍ତୁ ସେ କେ ନୈତିକ। ପ୍ରେମରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ, ସ୍ଥାନ କିମ୍ବା ସ୍ୱାସ୍ଥ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେକୌଣସି ପ୍ରକାର ସମ୍ମୁଖୀନ ହେବା ସତ୍ତ୍ୱେ ନିଜ ସାଥୀ ପ୍ରତି ଭଲ ପାଇବା ଏବଂ ଯତ୍ନ। ଅସୁବିଧା। ଯଦି ଏହି କାହାଣୀଟି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ।